ଭିଜିଲାନ୍ସ ଜାଲରେ ଲୋତେ ରାତ୍ରି ଶକ୍ତି ଉଚ୍ଚ ବିଧାୟକ ପ୍ରଧାନ ଶିକ୍ଷକ 5G କାମରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା କୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଲୋତେ ରାତ୍ରି ଶକ୍ତି ଉଚ୍ଚ ବିଦ୍ୟାଳୟରେ ହୋଇଥିବା 5G କାମର ବିଲ୍ କରିଥିବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଦ୍ରୋଣ ତାଣ୍ଟି ଠିକାଦାର ଜୟରାମ ସାହୁଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଭିଜିଲାନ୍ସ ପକ୍ଷରୁ ଏକାକାଳୀନ ସ୍କୁଲ ଅଫିସ ଏବଂ ତାଙ୍କ ଘର ଚଢ଼ାଉ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକ ଦ୍ରୋଣ ତାଣ୍ଟିଙ୍କ କାଗଜପତ୍ର ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ। दिनलिपि लाइव को एबे ही लाइक शेयर सब्सक्राइब करंतु।